ବାବୁଠି ଶ୍ରୀ ରାମଥୋଳ ଆତ୍ମା ଚିତ୍ତ ଆଉ ମୁଖରେ ଖାଲି ରାମ ହିଁ ରାମ। ରାମଙ୍କ ଆଗମନରେ ଗଗନ ପବନ ଉଲ୍ଲସିତ, ପ୍ରାଣ ପ୍ରତିଷ୍ଠା ଲାଗି ଉତ୍ସବ ମୁଖର ପରିବେଶ। ଆଜି ଭକ୍ତିରେ ବୁଡ଼ିଛି ସାରା ଦେଶ। ରାଘବଙ୍କ ପ୍ରେମରେ ସମସ୍ତେ ମତୁଆଲା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତା, ମନ୍ତ୍ରୀ, ସେଲିବ୍ରିଟି, ବିଭିନ୍ନ ସଂସ୍ଥା, ଅନୁଷ୍ଠାନ ଦେଶର କୋଣ ଅନୁକୋଣରେ ରହି ରାମଙ୍କ ଆଗମନକୁ ଭବ୍ୟ ସ୍ୱାଗତ କରିଛନ୍ତି। ଦିଲ୍ଲୀ ବିର୍ଲା ମନ୍ଦିର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ବିର୍ଲା ମନ୍ଦିର ଯାଇ ରାମ ସୀତାଙ୍କ ଦର୍ଶନ କରିଛନ୍ତି, ଏଥିସହ ଆଳତି କରି ପୂଜାର୍ଚ୍ଚନା କରିଥିଲେ। ପରେ ରାମ ଭକ୍ତି ପାଠ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଦିଲ୍ଲୀ ସନାତନ ଧର୍ମ ମନ୍ଦିର, ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀ ସନାତନ ଧର୍ମ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ ସହ ପୂଜାପାଠ କରିଥିଲେ। ଶ୍ରୀ ରୁଦ୍ରେଶ୍ୱର ମନ୍ଦିର ଗୋଆ, ଗୋଆ ପାଣାଜୀସ୍ଥିତ ରୁଦ୍ରେଶ୍ୱର ମନ୍ଦିର ଯାଇ ଦର୍ଶନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ରାମ ଧ୍ୱନିରେ ତାଳ ପକାଇ ମହିଳାମାନେ ନୃତ୍ୟ ପରିବେଷଣ କରିଥିଲେ। पूरे देश भर में कल से लेकर आज तक बड़े उत्साह के साथ राम प्रतिष्ठान सोलह राम आनंद उत्सव मना रहे हैं। इसी तरह से गोवा के इस राज्य में भी उतना ही उत्साह है। राम प्रतिष्ठान सोलह अयोध्या में है। राजस्थान, राजस्थान मुख्यमंत्री भजनलाल शर्मा देहलावास सेक्टर 18 रामलाला प्राण प्रतिष्ठा उपलक्षे आयोजित कार्यक्रम में चोक देते। ସେହିପରି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ଯୋଧପୁର ସ୍ଥିତ ଭାଡ଼ୱାସିଆ ଫଳ ବଜାରରେ ପହଞ୍ଚି ରାମଲାଲାଙ୍କ ସ୍ୱାଗତ ପ୍ରୋଗ୍ରାମରେ ହୋଇଥିଲେ ସାମିଲ। ସେହିପରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ରାମଲାଲାଙ୍କ ଆଗମନରେ ନିଜ ବାସଭବନରେ ପରିବାର ସହ ପୂଜାର୍ଚ୍ଚନା କରିଥିଲେ। ଜୀବନ ମେ ଏକ ଏସା ଦିନ ହେ ଜିସକି ହର କୋଇ ବ୍ୟକ୍ତି ହର କୋଇ ରାମ ଭକ୍ତ ହମେଶା ପ୍ରତୀକ୍ଷା କରତା ହେ। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ରାମରାଜା ସରକାର ମନ୍ଦିର ଯାଇ ଦର୍ଶନ ସହ ଶ୍ରୀରାମଙ୍କ ଆଶିଷ ଭିକ୍ଷା କରିଥିଲେ, ଏଥିସହ ମନ୍ଦିର ପରିସରରେ ଝାଡ଼ୁ ମାରି ସଫା କରିଥିଲେ। ରଘୁନନ୍ଦନଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସୁନ୍ଦର ଭାବେ ସଜେଇ ହୋଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କ ବାସଭବନ। ଚାରିଆଡ଼େ କେବଳ ଜୟ ଶ୍ରୀରାମ ଚିତ୍ର। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ହାଇଦ୍ରାବାଦରେ ବି ରାମଭକ୍ତିରେ ଲୀନ ଭକ୍ତମାନେ। ଲୋକମାନେ ଏଠାରେ ବଡ଼ ଧୁମ୍ଧାମ୍ର ସହ ପ୍ରାଣ ପ୍ରତିଷ୍ଠାକୁ ପାଳନ କରିଛନ୍ତି। ସେହିପରି ପଞ୍ଜାବର ଅମୃତସରରେ ପ୍ରାଣ ପ୍ରତିଷ୍ଠା ପାଇଁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ରାମଙ୍କ ଭକ୍ତିରେ ଏକ ମନ ହୋଇ ସମସ୍ତେ ସହର ପରିକ୍ରମା କରିଥିଲେ। ସେହିପରି ଦିଲ୍ଲୀର ପ୍ରାଚୀନ ହନୁମାନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ୟେ ତ ବସ୍ ଖୁସି ଜାହିର ନି ହୋ ସକତି ପୈରୋ ସେ ଚଲା ନି ଜା ରହା ଫିର ଭି ଆ ଗଏ ରାମ ଜୀ କେ ଲିଏ ଭଗବାନ ରାମ କି କୃପା ପୁରେ ବିଶ୍ୱ ପୁରେ ମତଲବ ହୋ ଚାହେ କିସି ଭି ସମସ୍ୟା ହୋ କୋଇ ଭି ପରିସ୍ଥିତି ହୋ ଏକ ବାର ଭଗବାନ ରାମ କା ନାମ ଲେ ଦିଆ ତୋ ମତଲବ ଆପକେ ସାରେ କାଜ କାମ ସବ ସଫଲ ହୋ ଜାଏଙ୍ଗେ। କର୍ଣ୍ଣାଟକ ରାଜ୍ୟ ହୁବଲି ସହରରେ ଶ୍ରୀରାମ ସେନା ସାଷ୍ଟାଙ୍ଗ ପ୍ରଣାମ କରି ଶୋଭାଯାତ୍ରାରେ ଯାତ୍ରା କରିଥିଲେ। ପରେ ସେଠାରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାମ ମନ୍ଦିର ଭଇ ବନେ ଆମର ସପ୍ନା ଥା ଆ ସପ୍ନା ପୁରା ହୋ ଗୟା ହେ ଇସକି ଖୁସି ମେ ହମାରା ଏକ ସଂକଳ୍ପ ଥା କେ ଦେଡ ନମସ୍କାର କର କର ହମ ଖୁସି ମନା ହେ ଓହି ଆଜ ହମ ହମାରା ଜୋ ସପ୍ନା ଥା ଓ ପୁରା ହୋ ଗୟା ଇସଲିଏ ହମ ଆଜ ଦେଡ ନମସ୍କାର ଡାଲ କର ଏ ଜୋ ହମାରା ସଂକଳ୍ପ ହମ ପୁରା କର ରହେ ହେ। ରଘୁପତିଙ୍କ ଆଗମନରେ ସଜେଇ ହୋଇଛି ମଥୁରା ନଗରୀ। ବିଳମ୍ବିତ ରାତ୍ରିରୁ ହିଁ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ରଙ୍ଗୀନ ବାଣ ଫୁଟାଇ କଲରଫୁଲ ଲାଇଟ୍ରେ ଛଲସୁଛି ମଥୁରା। ଭକ୍ତ ବିଭୋର ଭଗବାନ ନାଥୁର ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭକ୍ତିରେ ତଲ୍ଲୀନ ସାରା ଭାରତ।
ब्यूरो रिपोर्ट, अर्कस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।